ଯେଉଁ ଜାତି ଯେତେ ଉନ୍ନତ ଯାହାର ଇତିହାସ ଯେତେ ସମୃଦ୍ଧ ଏଇଭଳି ଓଡ଼ିଶାର ବିଭିନ୍ନ ପ୍ରଦେଶରେ ବିଭିନ୍ନ ଐତିହାସିକ କୀର୍ତ୍ତିରାଜି ଗୁଡ଼ିକ ଅବହେଳିତ ଅବସ୍ଥାରେ କେଉଁଠି ମାଟିରେ ଲୀନ ହୋଇଯାଇଛି ତ କେଉଁଠି ଜଙ୍ଗଲ ଉହାଡ଼ରେ ଲୁଚି ଯାଇଛି। ଏଇଭଳି କିଛି କୀର୍ତ୍ତିରାଜି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସମୟରେ ଲୋକଲୋଚନକୁ ଆସିଥିବାର ଦେଖିବାକୁ ମିଳିଛି। ଏଇ ନିକଟରେ ଆମର କଟକ ଜିଲ୍ଲା ଆମ୍ବିଳିଝରି ଗ୍ରାମରେ ଏକ ଅଦ୍ଭୁତ କୂଅ, ଯେଉଁ ଅଦ୍ଭୁତ କୂଅ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ, ସେ କୂଅକୁ ଦେଖିଲେ, ତା'ର କାରୁକାର୍ଯ୍ୟକୁ ଦେଖିଲେ, ତା'ର କୀର୍ତ୍ତିରାଜିକୁ ଦେଖିଲେ, ସେ ଏହା ବହୁ ପ୍ରାଚୀନ ଏବଂ କୌଣସି ରାଜାରାଜୁଡ଼ାଙ୍କ ସମୟରେ ଏହା ନିର୍ମିତ ହୋଇଥିବାର ଲୋକକଥା କୁହେ। ଏଠିକାର ଲୋକକଥା, ଏଠିକାର ଐତିହାସିକ ପୃଷ୍ଠଭୂମି, ଏସବୁକୁ ଉନ୍ମୋଚନ ସେତେବେଳେ ହୋଇପାରିବ ଯେତେବେଳେ ଏହାକୁ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଐତିହ୍ୟ, ଏହାର କିମ୍ବଦନ୍ତୀ ଆକୁ ରିସର୍ଚ୍ଚ କରାଯିବ ଏବଂ ଏହାର ପ୍ରକୃତ ଐତିହ୍ୟ କ'ଣ ରହିଛି ସେତେବେଳେ ହିଁ ଲୋକଲୋଚନକୁ ଆସିପାରିବ, ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଉପରେ ଧ୍ୟାନ ଦେବ ଏବଂ ଏହାର ଗାରିମା କ'ଣ ରହିଛି ଏ ବିଷୟରେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବ ସେତେବେଳେ ସତ୍ୟ ପଦାକୁ ଆସିପାରିବ। ଆମ ସହିତ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆକ୍ଚୁଆଲି କ'ଣ ରହିଛି ଏଇଟା, ଆକ୍ଚୁଆଲି କ'ଣ ଥିଲା, ସେମାନେ କେମିତି ଆକୁ ଜାଣିଲେ, ଟିକେ ଆପଣଙ୍କ ପରିଚୟ ଦେବେ। ସାର୍, ମୁଁ ଗୋପୀନାଥ ପ୍ରଧାନ, ଏ ଗ୍ରାମର ବାସିନ୍ଦା ଅଟେ। ମୁଁ ଏଠି ଦେଖି ଆସୁଛି ବହୁତ ଦିନର ଏ କୂଅଟି ରହିଛି। ଆମେ ପିଲାଦିନେ ଯେତେବେଳେ ଏ ଜଙ୍ଗଲ କାଜୁ ଜଙ୍ଗଲକୁ ଆମେ କାଜୁ ଖାଇବାକୁ ଆସୁ ଛୋଟ ସମୟରେ, ସେ ସମୟରେ ଦେଖିଛୁ ସବୁ ଜଙ୍ଗଲରେ ଘୋଡ଼େଇ ହେଇକି ଥିଲା ଏଗୁଡ଼ାକ, ଆଉ ଆମେ ସବୁ ଗଳି ଗଳି ଆ ଭିତରେ ଆସିକି ଦେଖୁ ଏଇଟା। କିନ୍ତୁ ସେହେତୁ ଆମର ସେତେବେଳେ କିଛି ଯେଉଁ ମିଡ଼ିଆର ସେମିତି ପ୍ରସାର ମଧ୍ୟ ନଥିଲା, ଯାହାକି ଆମେ ଏଇଟାକୁ ଆମେ ଲୋକଲୋଚନକୁ ଆସୁନଥିଲା। କିନ୍ତୁ ଏବେ ଏଇ ଯେଉଁ ପରିବେଶ ଦିବସ ହେଲା, ସେ ପରିବେଶ ଦିବସରେ ଆମେ ବିଶ୍ୱ ବନ ଦିବସରେ ଆମେ ଚିନ୍ତା କଲୁ ଯେ ଏଗୁଡ଼ିକୁ ସଫା ଆକୁ ସଫା କରିବା। ତେଣୁ ଆମର ଯେଉଁ ବନପାଳ ଅଛନ୍ତି ମାଣିକ ମୁଣ୍ଡା, ସିଏ ମଧ୍ୟ ତାଙ୍କ ସହଯୋଗରେ ଆକୁ ସଫା କରାଗଲା। ଗ୍ରାମବାସୀ ସମସ୍ତେ ମିଶି ଆକୁ ସଫା କଲା ପରେ ଏ ଅବସ୍ଥା ଦେଖିଲୁ। ଏଠି ମୁଁ ଶୁଣିଛି ଆମ ବାପାଙ୍କ ସମୟରେ ସେ ଏଠି ଯାହାର ପାଳି ଜ୍ୱର ହୋଇଥାଏ, ସେ ପାଳି ଜ୍ୱର ଏଠୁ ପାଣି ନେଇକି ଯଦି ଗାଧୋଇବେ ଆଉ ପାଣି ପିଇବେ ସେ ପାଳି ଜ୍ୱର ଭଲ ହୋଇଯାଏ ବୋଲି ସେତେବେଳେ ମୁଁ ଶୁଣିଛି। ଆଉ ଯଦି ଏଇ ଆମର ଏଇ ଯେଉଁ କୀର୍ତ୍ତିରାଜି ରହିଛି, ଯଦି ସରକାରଙ୍କର ନଜର ପଡ଼େ ଏଠି, ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରତ୍ନତତ୍ତ୍ୱ ବିଭାଗ ଆକୁ ନିଜ ହାତକୁ ନେଇ ଆର ଅଧିକ ପୁଙ୍ଖାନୁପୁଙ୍ଖ ଗବେଷଣା କଲେ ଏହା ଆହୁରି ଅଧିକ ଲୋକଲୋଚନକୁ ଆସିପାରିବ। ମୋ ନାଁ ଗମନ କଳା, ମୁଁ ଏଇ ଜଙ୍ଗଲ ସୁରକ୍ଷା ସମିତିରେ ସଭ୍ୟ ଅଛି। ଆମେ ଏଇ ବିଶ୍ୱ ବନ ଦିବସ ପାଳନ କରିବା ଅବସରରେ ଏଇ ଜାଗାରେ ଆମେ କେଉଁ ଗଛ ମୂଳେ ପାଳନ କରିବୁ ତାକୁ ଖୋଜୁ ଖୋଜୁ ଏ ଜାଗାଟିକୁ ଆମର ଲକ୍ଷ୍ୟ ପଡ଼ିଥିଲା। ଏତେ ଗଛ ଜଙ୍ଗଲ ୱାର୍ଡ଼ ଭିତରେ ଏଇଟା ଥିଲା, ଘଞ୍ଚ ଜଙ୍ଗଲ ଭିତରେ ରହିଯାଇଥିଲା, ତାକୁ ଆମେ ସେଠୁ ଚିନ୍ତା କଲୁ ଏଇ ଜାଗାଟିକୁ ସଫା କରିବୁ। ଏତେ ସୁନ୍ଦର କୀର୍ତ୍ତିରାଜ ରହିଛି, ଏତେ ସୁନ୍ଦର କୂଅର ଗଡ଼ଣ, ଇଏ ରାଜମହଲ ଟାଇପ୍ର ହେଇଛି, ଏ କୂଅ ଭିତରକୁ ଗୋଟେ ପାହାଚ ହେଇଛି ଆସିବା ପାଇଁ ପାଣି ନେବା ପାଇଁ, ଏଠି ମାଠିଆର ଚିହ୍ନ ମଧ୍ୟ ରହିଛି। ଆମେ ସେଠୁ ଚିନ୍ତା କଲୁ ଗୋଟେ କିଛି ମହାତ୍ମ୍ୟ ଥିଲା ଏଇ ଭିତରେ, କୂଅଟା ଏମିତି ରହିଛି, ଆର କିଛି ରହସ୍ୟ ଏଇଠି, କିଛି ସାଧନା ପୀଠ ମଧ୍ୟ ଥିଲା ବୋଲି ଆମେ ଚିନ୍ତା କଲୁ। ଆର ମହାତ୍ମ୍ୟ ନିଶ୍ଚିନ୍ତ ଅଛି, ପ୍ରତ୍ନ ବିଭାଗ ଆକୁ ରିସର୍ଚ୍ଚ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଏଇଟା ଲୋକଲୋଚନକୁ ଆସୁ, ଏଇଟା କେଉଁ ବଂଶର ରାଜାଙ୍କର କୀର୍ତ୍ତିରାଜ, ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଏହାର ନିଶ୍ଚିନ୍ତ ପଦାକୁ ଏଇ କାର୍ଯ୍ୟ ବିଷୟରେ ଆସିବ, ସବୁ ଲୋକଲୋଚନକୁ ଆସିବ, ଏହାର ମହାତ୍ମ୍ୟ ଜଣାପଡ଼ିବ। ଚୌଦ୍ୱାରରେ କେଶରୀ ବଂଶର ରାଜୁତି ସମୟରେ ଏ କୀର୍ତ୍ତିରାଜି ନିର୍ମାଣ ହୋଇପାରିଥାଏ ବୋଲି ପ୍ରଶ୍ନ ଉଠୁଛି। ତାପରେ ମଧ୍ୟ ପ୍ରଶ୍ନ ଉଠୁଛି, ଏଠି ବଙ୍ଗବଂଶର ଶାସନ ଥିଲା ଏବଂ ଏଠି କିଛି ତାମ୍ର ଫଳକ ମଧ୍ୟ, ତାମ୍ର ଶାସନ ବି ମିଳିଛି, ତେଣୁକରି ଏ ଯେଉଁ ଗଡ଼, ଏ ଗଡ଼ରେ କ'ଣ ଥିଲା? ଆକ୍ଚୁଆଲି ଯଦି ଆମେ ଇତିହାସକୁ ଦେଖିବା ତାହେଲେ ରାଜାମାନେ ଯେତେବେଳେ ଐତିହ୍ୟ ତାଙ୍କର ଯେଉଁ ସୈନ୍ୟ ରଖିବା ପାଇଁ ବା ତାଙ୍କର ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଜଙ୍ଗଲକୁ ସ୍ଥିର କରୁଥିଲେ। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, କଥା ହେବ। ଭାଇ କ'ଣ କହିବେ, ଆକ୍ଚୁଆଲି ଏଇଟା ଆପଣ କେବେ ଜାଣିଲେ ଏବଂ ଏ କୂଅର ମହାତ୍ମା ଟିକେ ଆପଣଙ୍କ ନାଁ କହିବେ? ବିଜୟ କୁମାର ଦେହରୀ। ଏ କୂଅର ମହାତ୍ମା ଆମେ ତ ଏବେ ଯାହା ଲୋକଲୋଚନ ଯାହା ଆସିଲେ ଆମେ ଜାଣିଛୁ, କିନ୍ତୁ ଆଗରୁ ଲୋକଙ୍କ ପୂର୍ବପୁରୁଷ ଯେଉଁ ଲୋକମାନେ ଥିଲେ ସେମାନେ ପୂଜା ଆରାଧନା କରନ୍ତି,
ସେମାନେ କହିବା ଅନୁସାରେ ଆମେ ଜାଣିପାରୁଛୁ ହଁ ଏ କୂଅର ଆମର ହେଉଛି କୂଅରେ ପାଣି ପିଇଲେ ଲୋକମାନେ ଭଲ ହେଇଯାଆନ୍ତି ଏଇସବୁ ଜିନିଷ ଉପରେ ଆମେ ଜାଣିଛୁ କିନ୍ତୁ ଭଲ କରି କହିପାରିବୁନି ଏ ଘଟଣା ଏଇଟା କ'ଣ ଆପଣମାନେ ଦେଖୁଥିଲେ ତ ଆଜି ବି ଏ କୂଅର ଇତିହାସ ସନ୍ଦେହ କରେନି କେବେ ଏ ଇତିହାସ ଉନ୍ମୋଚନ ହେବ ଯେତେବେଳେ ଆକୁ ପ୍ରତ୍ନତତ୍ତ୍ୱ ବିଭାଗ ସର୍ବେକ୍ଷଣ କରିବ ଏବଂ ଆର ଇତିହାସକୁ ଉନ୍ମୋଚନ କରିବ। କଟକ ଜିଲ୍ଲା ଆମ୍ବିଳିଝରିରୁ ଅଜିତ କୁମାର ସ୍ୱାଇଁ, ଆର୍ଗସ୍ ନ୍ୟୁଜ୍।